ନମସ୍କାର, ଓଡ଼ି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ନିଖିଳ ଓଡ଼ିଶା ଠିକାଦାର ମହାସଂଘ ଜଳେଶ୍ୱର ଡିଭିଜନ ତରଫରୁ ଦଶ ଦଫା ଦାବି ନେଇ ଜଳେଶ୍ୱର ଗ୍ରାମ୍ୟ ଉନ୍ନୟନ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଟେଣ୍ଡର ନିୟମାବଳୀ ତୁରନ୍ତ ପ୍ରଚଳନ, ରୟାଲିଟି ସମସ୍ୟାର ସମାଧାନ ପରିବର୍ତ୍ତେ ମନୋମୁଖୀ ଅହେତୁକ ନିଷ୍ପତ୍ତି ବିରୋଧ ଭଳି ବିଭିନ୍ନ ଦାବି ନେଇ ଠିକାଦାରମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନରେ ବସିଛନ୍ତି। ତେବେ ଦୀର୍ଘ 19 ଦିନ ପରେ ମଧ୍ୟ ଠିକାଦାରଙ୍କ ଦାବି ସରକାର ଶୁଣୁନଥିବା ବେଳେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ମୁଖ୍ୟ ଯନ୍ତ୍ରୀ ଚନ୍ଦ୍ର ମୌଳିକ ପଟ୍ଟନାୟକଙ୍କ ଠିକାଦାରଙ୍କ ପ୍ରତି ଆପତ୍ତିଜନକ ମନ୍ତବ୍ୟ ଚିଠିରେ ଦେଇଥିବା ଯୋଗୁଁ ଏହାକୁ ବିରୋଧ କରି ଠିକାଦାର ସଂଘ ତରଫରୁ ମୁଖ୍ୟ ଯନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଜଳେଶ୍ୱରରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ି ନ୍ୟୁଜ୍।